ମ୍ୟାନେଜ୍ ମୋଡ୍ରେ ନବୀନ। ଗତ କିଛି ଦିନ ହବ 5T ସଚିବଙ୍କ ଗସ୍ତ ବିଜେଡି ପାଇଁ ତଳିପେଟ ବିନ୍ଧା ସାଜିଛି। ବିଜେଡିର ଗଡ଼ ଜଗୁଥିବା ନେତା ଏ ସମସ୍ୟାକୁ ଦୂର କରିବାରେ ବିଫଳ ହେବାରୁ ଆଜି ମୁଖ୍ୟମନ୍ତ୍ରୀ ନିଜେ ନିଜ ଆଡ଼ୁ ବିବୃତ୍ତି ରଖି କହିଛନ୍ତି, ସିଏମ୍ଓ ଗ୍ରିଭାନ୍ସ ଅଫିସ୍ 2 ବର୍ଷ ହବ ବନ୍ଦ ଥିବାରୁ ସିଏମ୍ଓ ଗ୍ରିଭାନ୍ସ ଅଫିସ୍ ନିଜେ ଜିଲ୍ଲାକୁ ଯାଇ ଲୋକଙ୍କ ସମସ୍ୟା ଓ ଅଭିଯୋଗ ଗ୍ରହଣ କରିଛି। ସମସ୍ୟାର ସମାଧାନ ହୋଇଛି, ସଡ଼କ ପଥରେ 1.5 ବର୍ଷ ଲାଗିଥାନ୍ତା, ସେଇଥିପାଇଁ ହେଲିକପ୍ଟରର ବ୍ୟବହାର ହୋଇଛି। ତେବେ ପ୍ରଶ୍ନ, ଟି ଫର୍ ଟ୍ରାନ୍ସପେରେନ୍ସି, ଟି ଫର୍ ଟେକ୍ନୋଲୋଜିର କଥା କହୁଥିବା ଏହି ସରକାର ଯଦି ଖାଲି ଲୋକଙ୍କ ସମସ୍ୟା ଶୁଣି ସମାଧାନ କଥା ଭାବୁଥାନ୍ତା, ତେବେ ଯେଉଁ ଫେସବୁକ୍, ଟ୍ୱିଟର, ଇନ୍ଷ୍ଟାରେ ମାତି ଲୋକଙ୍କୁ ତାଙ୍କ କାମର ଉପାଖ୍ୟାନ ଶୁଣାଉଛନ୍ତି, ସେହି ଟେକ୍ନୋଲୋଜିର ବ୍ୟବହାର କରି ଟ୍ରାନ୍ସପେରେନ୍ସି ଭାବେ ଏ କାମ କରିପାରିଥାନ୍ତେ। ତେବେ 5T ବ୍ୟବସ୍ଥା କଥା ମୁଖ୍ୟମନ୍ତ୍ରୀ ନିଜ ବିବୃତ୍ତିରେ ରଖିନାହାନ୍ତି, ସେ ସିଏମ୍ଓ ଗ୍ରିଭାନ୍ସ ଅଫିସର କଥା କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କ'ଣ 5T ବ୍ୟବସ୍ଥାରେ ଖୁସି ନାହାନ୍ତି କି? 5T ସଚିବଙ୍କ ପାଇଁ ହେଉଥିବା ବିବାଦ ଓ 5T ବ୍ୟବସ୍ଥାରେ ଥିବା ଅନେକ ତ୍ରୁଟି, ଏହା କ'ଣ ମୁଖ୍ୟମନ୍ତ୍ରୀଙ୍କୁ ପସନ୍ଦ ଆସିନି କି? ସିଏମ୍ଓ ଗ୍ରିଭାନ୍ସ ଅଫିସମାନେ କ'ଣ ଜଣେ ସଚିବ? ତେବେ ଆଉ କେଉଁମାନେ ଏ ଅଭିଯୋଗ ସଂଗ୍ରହ ପ୍ରକ୍ରିୟାରେ ସାମିଲ ଥିଲେ, ସେମାନେ କେଉଁଥିରେ ଯାତ୍ରା କରିଥିଲେ, ଏ ସମ୍ପୂର୍ଣ୍ଣ ଅଭିଯାନରେ ଯାହା ଖର୍ଚ୍ଚ ହୋଇଛି ତାହା ଚନ୍ଦ୍ରଯାନ ପ୍ରକଳ୍ପଠାରୁ ଅଧିକ ବୋଲି ଶୁଣିବାକୁ ମିଳୁଛି, ତେବେ ଏ ଗସ୍ତର ମୋଟ ଖର୍ଚ୍ଚର ସମ୍ପୂର୍ଣ୍ଣ ତଥ୍ୟ କେବେ ମିଳିବ? ତେବେ ଏଭଳି ଅନେକ ପ୍ରଶ୍ନ ଏବେ ବି ବିଜେଡି ସମ୍ମୁଖରେ ଥିଲାବେଳେ ଓଡ଼ିଶା ଲିଟେରାରୀ ଫେଷ୍ଟରେ ମୁଖ୍ୟମନ୍ତ୍ରୀ ମୋଦି ସରକାରଙ୍କ ଶାସନକୁ 10ରୁ 8 ଦେବା ସହ ସର୍ବସମ୍ମୁଖରେ ବିଜେପି ଶାସନର ପ୍ରଶଂସା କରିବା ଏବେ ଅଡ଼ୁଆକୁ ଆହୁରି ବଢ଼ାଇଛି। ରାଜ୍ୟରେ ବିଜେପି ବିଜେଡି ଭିତରେ ଥିବା ବିବାଦକୁ ମ୍ୟାନେଜ୍ କରିବାକୁ ହୁଏତ ନବୀନ ବାବୁ ଏପରି ମତ ରଖିଥାଇପାରନ୍ତି, କାରଣ ବିଜେଡି ନା NDA ସହ ଅଛି ନା ଇଣ୍ଡିଆ ସହ ଅଛି, ତେବେ 4 ଛକ ମଝିରେ ବାଟ ଉଡ଼ାଳୁଛି। ସୌମ୍ୟଙ୍କ ବିବାଦରେ ବି ନବୀନ ବାବୁଙ୍କୁ ସାମ୍ନାକୁ ଆସିବାକୁ ପଡ଼ିଲା। ତେବେ କ'ଣ ବିଜେଡିର ଅନ୍ୟ ନେତା ବିଜେଡିକୁ ମ୍ୟାନେଜ୍ କରିବାରେ ବିଫଳ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏ ମ୍ୟାନେଜ୍ ଫର୍ମୁଲା କାମ ଦେଲା ପରି ଦେଖାଯାଉନି। ବିରୋଧୀ ଏବେ ବି ମନ୍ତ୍ରୀ ବଡ଼ ନା ସଚିବ ବଡ଼ ପ୍ରଶ୍ନ ପଚାରୁଥିଲା ବେଳେ ଶିକ୍ଷକ, ଛାତ୍ର, ଡାକ୍ତର, ସରପଞ୍ଚ, ଅଙ୍ଗନବାଡ଼ି ଦିଦି, ଅଧ୍ୟାପକ ସଂଘ ଆନ୍ଦୋଳନରତ ଓ ବିଜେଡି ଶାସନ ପ୍ରତି ବିମୁଖ। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।